गाइस केनता अछन वेलकम टू माय चैनल विटी किटी। आज आम शनिवार अच्छे फिर भी बाहर के गोटे केन खाना मिलवा क्या बोली देखवा के जाऊँ बहुत दिन बाहर ना खाई पितृपक्ष चलता तो हेती लगे आज मुई आ मोर भाई बाकी केन गोटे खाइबार लगे जाऊँ देखू आज शनिवार मिलवा कि नहीं जे दुर्गा मंदिर टे बुल नवरात्रि लगे रेडी कले कचौड़ी
ତୁ ଆମେ ଆସିଗଲୁ ନ ଖାଇ ଖୁଆ କରି ଖାଇଲୁ ପେଟ ଅଧା ପୁରିଲା ଅଧା ନାହିଁ କାଁ ଖାଇଲା ମଞ୍ଚୁରିଆନ ଚାଓମିନ ଭେଜ୍ ରୋଲ ଆଉ ହଁ ଚକୋଲେଟ୍ ବ୍ରାଉନି ଏତି ଖାଇ କରି ବି ଆମର ପେଟ ନାହିଁ ପୁରିଲା ଆମେ ବହୁତ ଖାଉଛୁ ତାହେଲେ ଆମେ ବହୁତ ଖାଉଛୁ ଆହୁରି ବି ରାତିରେ ରୁଟି ଖୁଆ ହେବା ତାହେଲେ ହଉ ଠିକ୍ ଅଛି ଆଜିର ସେକ୍ସନ୍ଟା ମାନେ ଆଜିର ବ୍ଲଗ୍ଟା ଇନ ହିଁ ସାରମା ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ନା ରେଡ଼୍ରେ ରାଇଟ୍ ସାଇଡ଼୍ରେ ଦେଖିବେ ତ ସବସ୍କ୍ରାଇବ୍କେ କ୍ଲିକ୍ କରିଦେବେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲୁନ୍ ଆଉ ଯଦି ଭଲ ଲାଗୁଛି ମୋର ସାଙ୍ଗେ ଯୋଡ଼ିକି ରହିଥାନ୍ତୁ।